ଧାମରା କୁଆଟାର କା କା ରଡ଼ିରେ ସପନର ନିଦ ଭାଙ୍ଗିଗଲା। ବିଛଣାରୁ ଧଡ଼ପଡ଼ ଉଠି ପଡ଼ି ନିଦ ମଳମଳ ଆଖିରେ ବାହାର ଝରକା ଫାଙ୍କରେ ବାହାରକୁ ଚାହିଁଲା। ସକାଳ ହେଲାଣି, ବିଛଣାରେ ପଡ଼ି ଲାଭ କ'ଣ? ସେଜରି ଉଠି ଠିଆ ହେଲା। ଟଳମଳ ପାଦରେ ଦୁଆର ଫିଟାଇ ବାହାରକୁ ଆସିଲା। ସିନ୍ଦୁରା ଏଯାଏ ଫାଟିନି। ଗାଁର ବୋହୂ ଭୁଆସୁଣୀ ଏପର୍ଯ୍ୟନ୍ତ ଘରୁ ବାହାରି ନାହାନ୍ତି। ପାଣୁଆ ମା ତ ଏପର୍ଯ୍ୟନ୍ତ ଝାଡ଼ୁ କରିବାକୁ ଦାଣ୍ଡକୁ ଆସିନି। ରାଗ ଗରଗର ହୋଇ ମନେ ମନେ କହି ଉଠିଲା, ଏ ନିଉଛଣିଆ କାଉଟା ମୋର କେଡ଼େ ସୁଖ ନିଦ୍ରାକୁ ଭାଙ୍ଗିଦେଲା। ଏତେବେଳୁ ଉଠି କ'ଣ ବା କରିବି? ମାଧିଆ ନିଧିଆ ତ ଏପର୍ଯ୍ୟନ୍ତ ସେଜରୁ ଉଠି ନଥିବେ। ଏକୁଟିଆଟା କୁଆଡ଼େ ତୁଠକୁ ଯିବାକୁ ଡର ମାଡ଼ିବନି? ସେମାନେ ଉଠିଥିଲେ ହେଲେ ଗଡ଼ିଆ ତୁଠକୁ ଯାଇ ନିତ୍ୟକର୍ମ ସାରି ଦେଇଥାନ୍ତି। କା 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 ଚାଉଁକିନା ଚମକି ଉଠିଲା ସପନ। ଇସ୍, କି କର୍କଶ ରଡ଼ି! କାନ ଫାଟି ପଡ଼ୁଛି। ଲାଲ ସୁନ୍ଦରୀ ଆମ୍ବ ଗଛର ଡାଳରୁ ପୁଣି ସେଇ ପ୍ରାତ ସଙ୍ଗୀତର ଧୁମ୍। କା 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 କା। କ'ଣ ମୋତେ ଏଇଟା ଥଟ୍ଟା କରୁଛି କିରେ? ସକାଳୁ ସକାଳୁ ୟାର ଆଉ କିଛି କାମଧନ୍ଦା ନାହିଁ ତ କହୁଛି କ'ଣ ନା କା କା କା। ଓ ସବୁଦିନ ଡେରି ଟିକେ ଉଠେ ତ ଆଜି ଶୀଘ୍ର ଉଠିଯାଇଛି ବୋଲି ଟାହୁଲି କରୁଛି। ରାଗରେ ପାଚିଗଲା ସପନ। ବାରଣ୍ଡା ତଳକୁ ନଇଁ ପଡ଼ି ପଥରଟିଏ ଉଠାଇଲା। ଗଛ ଡାଳର ସେ କଳା ବପୁକୁ ଲକ୍ଷ୍ୟ କରି ଠୋ କିନା କଷିଦେଲା। ଫରକିନା ଉଡ଼ିଗଲା କଳା ମଚମଚ କାଉଟା। ଆଉ ଟିକିଏ ଉପରେ ଯାଇ ବସିଲା। କା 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 ପୁଣି ସେଇ ଗୋଟିଏ ଧୁନ୍। ଗଛଟା ଅବଶ୍ୟ ବହୁତ ବଡ଼ ଥିଲା। ଆଗରେ ଅବଶ୍ୟ କେତେ କାଉ ଆସି ବସିଥିଲେ। ସମସ୍ତଙ୍କ ମିଳିତ ପ୍ରାତ ଶ୍ଲୋକରେ ଗାଁ ଯାକର ସମସ୍ତଙ୍କୁ ନିଦରୁ ଜଗାଇ ଦେଉଥିଲା। ସୂରୁଜ ଉଠିବା ଆଗରୁ ଯେ ଯାହା ପାଇଟିରେ ବାହାରି ଯାଉଥିଲେ। ଏବେ ତ ସବୁ ଅଳସୁଆ ହୋଇଗଲେଣି। ଏସବୁ ସେଇ ପ୍ରକୃତିର ପ୍ରଳୟର ଫଳ। କେଉଁଠୁ ଆସିଲା ପ୍ରଚଣ୍ଡ ବାତ୍ୟା କେଜାଣି ଗାଁ ମୁଲକର ସବୁ ମହାମାଦ୍ରୁମକୁ ଧରାଶାୟୀ କରାଇଦେଲା। ତାରି ତାଣ୍ଡବ ନୃତ୍ୟ ଆମର ଏ ଲାଲ ସୁନ୍ଦରୀ ଆମ୍ବ ଗଛଟିକୁ ଛିନ୍ନମସ୍ତା କରିଦେଇଛି। ଥୁଣ୍ଟା ହୋଇ ଠିଆ ହୋଇଛି 3 ବର୍ଷ ହେଲାଣି। ଆଗେ କେତେ କେତେ ରଙ୍ଗ ବେରଙ୍ଗର ପକ୍ଷୀ ଆସି ଏଠି ବସୁଥିଲେ। କିଚିରି ମିଚିରି ଶବ୍ଦ କରି ଏ ଡାଳ ସେ ଡାଳ ଡେଇଁ ବୁଲୁଥିଲେ। କୋଇଲିର କୁହୁକୁ ନାଦରେ ଗାଁ ଦାଣ୍ଡଟା ହସି ଉଠିଥିଲା। ଆଉ ଏବେ କେହି ଆସୁନାହାନ୍ତି। ଥୁଣ୍ଟା ଗଛରେ ସୁଖ ନାହିଁ କି ଶାନ୍ତି ନାହିଁ। ଥୁଣ୍ଟା ଗଛଟାରେ କାହିଁକି ବା କିଏ ସ୍ଥାୟୀ ନୀଡ଼ଟିଏ ଗଢ଼ିବ? ଏ ତ ଗୋଟିଏ ଅସ୍ଥାୟୀ ନିବାସ। ଆମ ଅଗଣାକୁ ଆଉ ଛାଇ ହେଉନି କି ତା ମୂଳରେ ଆଉ ଗାଁ ସଭା ବସୁନି। କୁଆଁର ପୁନେଇରେ ସେଠି ପୁଚି ଖେଳର ହେଉନି କି ତା ଡାଳରେ ରଜ ଦୋଳି ଆଉ ବନ୍ଧା ଯାଉନି। ବାତ୍ୟା ତ ବାତ୍ୟା, ପୁଣି ମହାବାତ୍ୟା। ପ୍ରଚଣ୍ଡ ବାତ୍ୟାଟା କେଉଁଠି ଥିଲା କେଜାଣି ସବୁକିଛି ହଜାଇ ଦେଇଗଲା। ସବୁକିଛି ଉଜାଡ଼ି ଦେଲା। ସେ ଲାଲ ସୁନ୍ଦରୀ ଆମ୍ବ ଗୁଡ଼ା ଭାରି ମିଠା। 2 ବର୍ଷ ହେଲା ଆଉ ସେ ଆମ୍ବ ଖାଇବାକୁ ମିଳୁନି। କା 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 କା। ସପନ ମୁଣ୍ଡ ଉଠାଇ ଚାହିଁଲା। ଚାଳ ଉପରେ ସେ ଡହରା କାଉଟା ବସି ତାଗିଦ କରୁଛି। କହୁଛି କ'ଣ ନା, ଯା ଯା ଯା। ଆରେ କୁଆଡ଼େ ଯିବି? ଅନ୍ଧାର ପରା ଯାଇନି। ସକାଳ ତ ଏଯାଏ ହେଇନି। ଆରେ ହଁ, ଆଜି ଆମ ସ୍କୁଲର ବୃକ୍ଷରୋପଣ ଦିବସ। ସାର୍ କହିଥିଲେ, ସପନ ତୁ ନିଶ୍ଚୟ ଗୋଟେ ଗଛ ଆଣିବୁ। ତୁମ ଶ୍ରେଣୀ ପକ୍ଷରୁ ତୁ ଲଗେଇବୁ। କ୍ଲାସର ମନିଟର ଯେତେବେଳେ ବହୁତ ଦାୟିତ୍ୱ। ସାର୍ କହୁଥିଲେ ତୁମେ ଲଗାଇଥିବା ଗଛର ତୁମେ ଯତ୍ନ ନେବ, ପାଣି ଦେବ, ତା'ର ସୁରକ୍ଷା କରିବ। ସ୍କୁଲ ହତାରେ ବହୁତ ଗଛ ଥିଲା। ବେଶ ଛାଇ ଦେଉଥିଲା। ତାରି ଛାଇରେ ଆମେ ଖେଳୁଥିଲୁ। ତାରି ଛାଇରେ ଛିଡ଼ା ହୋଇ ପ୍ରାର୍ଥନା ବୋଲୁଥିଲୁ। ଆମ ସ୍କୁଲରେ ତ ସଭାଗୃହ ନାହିଁ, ତେଣୁ ସେଇ ଗଛ ଛାଇରେ ସଭା ସମିତି ବି ହେଉଥିଲା। କିନ୍ତୁ ଏବେ ଭାରି ଅଡ଼ୁଆ ହେଉଛି। ବାତ୍ୟାରେ ସବୁ ଗଛ ଉପୁଡ଼ିଗଲା। ମୁଣ୍ଡଫଟା ଖରାରେ ଠିଆ ହୋଇ ପ୍ରାର୍ଥନା ବୋଲିବାକୁ ପଡ଼ୁଛି। ଏଇ ତ 2 ଦିନ ତଳେ ମିଟିଲି ପ୍ରାର୍ଥନା କ୍ଲାସରେ ଚେତା ହଜାଇ ଦେଲା। ତଳେ କଚାଡ଼ି ହୋଇ ପଡ଼ିଲା। ଆହା, ବିଚାରୀ ଖରା ସହିପାରିଲାନି। ଟାଇଁ ଟାଇଁ ଖରା, ଭାରି କଷ୍ଟ। କା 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 କା। କାଉ ରାବୁଥିଲା। ସତେ ଯେମିତି ସେ କହୁଛି ନା ନା ନା। ଧେତ୍, ଏ ଅଡ଼ୁଆ ତଡ଼ୁଆ ଚିନ୍ତା ସବୁ ମୁଣ୍ଡ ଗୋଳମାଳ କରି ପକାଇଲାଣି। ଆଜି ସ୍କୁଲକୁ ଯିବିନି। ସେ ଝାମେଲାରେ କିଏ ପଶିବ ଯେ?
କାଦୁଅକୁ ଗଲେ ସିନା ଗୋଡ଼ ଧୋଇବାକୁ ପଡ଼ିବ। ବୋଉକୁ କହିଦେବି ଆଜି ସ୍କୁଲ ଛୁଟି, ଗଛପତ୍ର କିଛି ନେବାକୁ ପଡ଼ିବନି କି ଝିଞ୍ଝଟ କିଛି ନଥିବ। କା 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 ସାମ୍ନାରେ ଥିବା ଦାମବାବୁଙ୍କ କୋଠା ଛାତ ଉପରେ ସେ କାଉଟା ବସି କହୁଥିଲା, ଚାହାଁ ଚାହାଁ ଚାହାଁ। କୁଆଡ଼େ ଚାହିଁବି? ଆରେ କୁଆଡ଼େ ଚାହିଁବି? ଚିଙ୍କି ଉଠିଲା ସପନ। ମାଟି ଟେଳାଟେ ଉଠାଇ ଗୋଡ଼ାଇ ଗଲା। ଭଙ୍ଗା କୋଠାର ପାରାପିଟରୁ ଫର୍କିନା ଉଡ଼ିଗଲା ଗଛ ଉପରକୁ। ଦାମବାବୁ ଘରେ କେହି ରହୁନାହାନ୍ତି ଏଠାରେ, ସହରରେ ରହୁଛନ୍ତି। ଘରଟା ଏମିତି ପଡ଼ି ପଡ଼ି ବର୍ଷାରେ କାନ୍ଥ ସବୁ ଖାଇଗଲାଣି। ରଙ୍ଗ ବେରଙ୍ଗର ଚୂନଦିଆ କାନ୍ଥ ସବୁ ଶିଉଳିରେ କଳା ପଡ଼ିଗଲାଣି। ଆଉ କେତେ ଛୋଟ ଛୋଟ ବର ଓସ୍ତ ଗଛ ସବୁ ଫଟା କାନ୍ଥରେ ନିଜର ଆସ୍ଥାନ ଜମେଇଲେଣି। ଏମାନଙ୍କୁ ଏଠି ତଡ଼ିବାକୁ କେହି ନାହାନ୍ତି। ଆସ୍ତେ ଆସ୍ତେ ଏମାନେ ବଡ଼ ହେବେ, ନିଜର ସ୍ଥିତି ଦୃଢ଼ କରିବେ, ସୁନ୍ଦର ଏ ଅଟ୍ଟାଳିକାକୁ ଧ୍ୱଂସସ୍ତୂପ କରିଦେବେ। ଏ ଉଶୃଙ୍ଖଳ ଛୋଟ ଛୋଟ ଚାରାମାନଙ୍କୁ ନେଇ ଉପଯୁକ୍ତ ସ୍ଥାନରେ ଲଗାଇ ଯତ୍ନ ନେଲେ କେତେ ଭଲ ହୁଅନ୍ତା, ନୁହେଁ କି? କା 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 କଅଁଳେଇ କଅଁଳେଇ ଡାକି ଡାକି ଉଡ଼ି ଯାଉଥିଲା ସେଇ କାଉଟା। ସତେ ଯେପରି ସପନକୁ ଡାକି ଡାକି କହୁଛି, ସପନ ଆ ଆ ଆ। ହଁ, ନିଶ୍ଚୟ ଆଜି ସ୍କୁଲ ଯିବି, ଗଛ ଲଗେଇବି, ଯତ୍ନ ନେବି, ତା ବଡ଼ ହେବ, ଶାଖା ପ୍ରଶାଖା ଦେବ, କେତେ ନୂଆ ନୂଆ ପକ୍ଷୀ ବସା ବାନ୍ଧିବେ, ନୂଆ ଆଶା ନେଇ ନୂଆ ସକାଳ ପାଇଁ। ମାଧିଆ ନିଧିଆ ଗାଁ ମୁଣ୍ଡ ବରଗଛ ମୂଳେ ଠିଆ ହୋଇ ଡାକ ପକାଉଥିଲେ, ଆରେ ସପନ ଆ, ବେଳ ହେଲାଣି, ସ୍କୁଲକୁ ଯିବା। ହଁ, ପ୍ରଭୁ ଆଶୀର୍ବାଦ କରନ୍ତୁ। ଆରେ ସପନ କେମିତି ଅଛ? ଭଲ ଅଛି। ହଁ, ଆଜି ପୁରା ବୃକ୍ଷରୋପଣ ସପ୍ତାହର ବୃକ୍ଷରୋପଣ ଅଛି ସ୍କୁଲରେ। ତୁ ସ୍କୁଲ ଯିବୁନି କି? ହଁ, ଗଛ ଲଗେଇବୁ। ମୁଁ ତତେ ଗୋଟେ ଗଛ ଦଉଛି, ତୁ ତାକୁ ଲଗେଇବୁ ହେଲା। ଗଛର ଯତ୍ନ ନେବୁ। ପ୍ରକୃତି ହସିଲେ ଆମେ ହସିବା। ହଉ, ଯା।